ଜୟ ଜଗନ୍ନାଥ ବନ୍ଧୁ। ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସମସ୍ତଙ୍କ ନିରାମୟ ସୁଦୀର୍ଘ ଜୀବନ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି। ଆଜି ମର୍ଣ୍ଣିଂ ୱାର୍କରୁ ଫେରିଲି। କିଛି ଦିନ ହେଲା ଭିଡ଼ିଓ ହୋଇପାରିନଥିଲା। ଆଜି ମର୍ଣ୍ଣିଂ ୱାର୍କ ଫେରି ମୋ ନିତ୍ୟକର୍ମ ଡେଲି ଯେଉଁ ରେଗୁଲାର ରୁଟିନରେ ବ୍ୟସ୍ତ। ଆଜି ହେବ ଟିକେ ସନ୍ତୁଳା ହେବ ଆଉ ଭାତ ହେବ ଆଉ ଟିକେ ସଜନା ଶାଗ। ଆସୁଥିଲି, ଜଣେ ମାଉସୀ ବହୁତ ଶ୍ରଦ୍ଧାରେ ଦେଲା, "ପୁଅ, ଟିକେ ସଜନା ଶାଗ ନେଇଯା, ଟିକେ ରୋଷେଇ କରିକି ଖାଇବୁ।" ଆଉ ଏଇଆ କହିଲି। ମୁଁ କହିଲି, "ହଉ ମାଉସୀ, ଦିଅ। ଗୋଟେ ଶ୍ରଦ୍ଧାରେ ଦେଉଛ, କାହିଁକି ଏ ଜିନିଷଟା ମନା କରିବା?" ମୁଁ ସଜନା ଶାଗ ଟିକେ ଆସିଛି ଆଉ ରୋଷେଇ ବି ହେବ। ଆଜି ମନକୁ ଉଙ୍କି ମାରୁଛି ଗୋଟେ କଥା, ଆପଣ ଆଗରେ ତୋଳି ଧରିବା ପାଇଁ କଥାଟି କହୁଛି, ସମୟ ନଷ୍ଟ ନ କରି। ଆମେ ଯଦି ଇଚ୍ଛା ରଖିବା ପ୍ରତ୍ୟେକ ଜିନିଷରେ, ସେ ଜିନିଷଟି ଆମକୁ ପ୍ରାପ୍ତ ହେବ, ଶୀଘ୍ର ହେଉ କିମ୍ବା ବିଳମ୍ବ ହେଉ। ସେଥିପାଇଁ ଆମେ କେବେ ଭାଙ୍ଗି ପଡ଼ିବାନି ଓ ଇଚ୍ଛା ଶକ୍ତି ହରାଇବା ନାହିଁ। ଯେଉଁଟା ଇଚ୍ଛା ରଖିବା, ସେଇଟା ନିଶ୍ଚୟ ହେବ। ମୁଁ ଏଇ ଗାଁକୁ ଯାଇଥିଲି ଆମର ସାଙ୍ଗସାଥି ଧରି କିଛି ଗଛ ଲଗେଇବା ପାଇଁ। କିନ୍ତୁ ଆମ ସାଙ୍ଗସାଥି ବର୍ତ୍ତମାନ ବିଲ କାମ ଚାଲିଛି ଏବଂ ନିଜ ନିଜ କର୍ମମୟ ଜୀବନରେ ବହୁତ ବ୍ୟସ୍ତ। ସେଥିପାଇଁ ମୁଁ କ'ଣ କଲି ନା, ନିଜେ କିଛି କରିବାକୁ ଚେଷ୍ଟା କଲି। ଛୋଟିଆ ନର୍ସରୀ ଯାଇ କିଛି ନିମ୍ବ ଗଛ ମାଗିଲି। ସେ କହିଲେ, "ଭାଇ, ବହୁତ ଡେରି ହେଇଗଲା, ନିମ୍ବ ଗଛଟି ସରିଯାଇଛି।" ମୋର ଇଚ୍ଛା ଥିଲା। ଇଚ୍ଛା ଥିଲେ ଯେମିତି ଉପାୟ ଆସେ। ଆମର ଗୋଟେ ବାଡ଼ିରେ ଗୋଟେ ଜାଗାରେ ମାଟି ପଡ଼ିଥିଲା। ମୁଁ ଯାଇ ସେଠି ଖୋଜିଲି। ଖୋଜିଲାରୁ ସେଠି ବି 10-15ଟି ଲିମ୍ବ ଗଛ ବାହାରିଲା ଏବଂ ରାସ୍ତାଘାଟ ଯେଉଁଠି ଲିମ୍ବ ଗଛ ଅଛି, ପଡ଼ିଆ ଗଡ଼ିଆ ସବୁଆଡ଼େ ଖୋଜିଲା ପରେ କିଛି ଲିମ୍ବ ଗଛ ସଂଗ୍ରହ କଲି। ସଂଗ୍ରହ କରିକି ଖୋଳିକି ସେ ଗଛଟିକି ଲଗେଇଲି। ମୋର ଇଚ୍ଛା ଥିଲା, ମୋତେ ଉପାୟ ବି ମିଳିଲା। ସେଇଭଳିଆ ଗୋଟିଏ ଛୋଟିଆ କଥା। ଗୋଟେ ଭାଇଟେ ବହୁତ କିଛି ପାଠ ପଢ଼ିଛି। ପାଠ ପଢ଼ିଲା ପରେ ତାକୁ ଚାକିରି ମିଳିନି ଏବଂ ସେ ଭାଙ୍ଗି ପଡ଼ିଛି। ମୁଁ କ'ଣ କରିବି? ମୋ ଜୀବନ ହତାଶ ହେଇଗଲା, ମୋ ଚାକିରି ପାଉନି, ମୁଁ ଯେଉଁ ଭଳିଆ ପାଠ ପଢ଼ୁଥିଲି ସେଇ ଅନୁଯାୟୀ ଚାକିରିଟି ମିଳୁନି। ହତୋତ୍ସାହିତ ହୋଇପଡ଼ିଛି। କିନ୍ତୁ କ'ଣ ହେଇଛି ନା, ଗୋଟେ ଗୁରୁଦେବ ପାଖରେ ଯାଇକି ପହଞ୍ଚି ଯାଇଛି। "ଗୁରୁଦେବ, ମୋତେ କିଛି ରାସ୍ତା ଦେଖାନ୍ତୁ, ମୁଁ କେମିତି କିଛି ପଇସା ଉପାର୍ଜନ କରି ମୋର ସଂସାର ନିଜେ ଚଳିବା ସହିତ ମୋ ସଂସାରକୁ ଚଳେଇ ପାରିବି?" ଗୁରୁଜନ ତାକୁ କହିଲେ, "ବାପା, କ'ଣ ତୁମେ ପାଠ ପଢ଼ିଛ?" ନା ନା, ଏଇଆ ଏଇଆ ମୁଁ ପାଠ ପଢ଼ିଛି, ଏଇ କୋର୍ସ କରିଛି, ବହୁତ ଡିଗ୍ରୀ କରିଛି।" ଗୁରୁଦେବ ତାଙ୍କୁ ଗୋଟିଏ ଛୋଟିଆ କଥା କହିଲେ। କହିଲେ, "ବାପା, କରଞ୍ଜ ଗଛକୁ ଯା, ତାର ଛୋଟିଆ ଛୋଟିଆ ଦାନ୍ତ କାଠି କାଟିବୁ, ତା ଦେହରୁ କାଟି ଗୋଟେ ଗୋଟେ ବିଡ଼ା କରିବୁ, ଜଙ୍ଗଲରୁ ଆଣିକି ବିଡ଼ା କରିକି ସେଇ ବିଡ଼ା ଧରିକି ଟ୍ରେନ୍ ଲାଇନ୍କି ଯା। ଟ୍ରେନ୍ରେ ଗୋଟିଏ ଛୋଟିଆ ପାସ୍ କରି ଟ୍ରେନ୍ ଲାଇନ୍ ମଧ୍ୟରେ ଏଣ୍ଟ୍ରି କରିବୁ। ଯାଇକି ସେ ଟ୍ରେନ୍ ଭିତରେ ସମସ୍ତଙ୍କୁ ଦେଖେଇବୁ, କାହାର ଦାନ୍ତ କାଠି ଦରକାର କି ଦାନ୍ତ କାଠି। ସକାଳ ସମୟରେ ଟ୍ରେନ୍ଟି ଲାଗିଥିବ ଓ କରଞ୍ଜ ଦାନ୍ତ କାଠିଟି ସମସ୍ତେ ଖୁସିରେ ତୋ ପାଖରୁ ନେବେ, ଯାହାର ଆବଶ୍ୟକ ପଡ଼ିବ। ନେଲା ପରେ ତୁ ମୋତେ ଆସିକି ଫେର ଦେଖା କରିବୁ।" ଯୁବକଟି ସେଇ ସମୟରେ ତାକୁ ଟିକେ କଷ୍ଟ ଦେଇଛି କଥାଟି। ଫେର ଯେହେତୁ ତା ଗୁରୁ ଈଶ୍ୱର କହୁଛନ୍ତି, ସେ କଥାଟାକୁ ସେ ରିସିଭ୍ କରିଛି ଏବଂ ଯାଇଛି। ଯାଇକି ଟ୍ରେନ୍ରେ ପାସ୍ଟି କରିଛି, ଟ୍ରେନ୍ ଲାଇନ୍ରେ ଟିଟି ପାସ୍ଟି କରିଛି। ପାସ୍ଟି କରିକି ଯାଇକି ପଶିଛି ତା ଭିତରେ। ଯାଇକି ଦାନ୍ତ କାଠିଟି ସମସ୍ତଙ୍କୁ ଦେଖେଇଛି। କିଛି ଲୋକ ନେଇଛନ୍ତି। କେତେ ପଇସା ପଚାରିନି, କହିଲେ, "ଯାହା ଆପଣଙ୍କୁ ଖୁସି ହେଉଛି ଦିଅନ୍ତୁ।" କିଏ ଟଙ୍କାଟେ, କିଏ 10 ଟଙ୍କା, କିଏ 5 ଟଙ୍କା, ସମସ୍ତେ ଦେଇଛନ୍ତି। କିଛି ପଇସା ବି ତା ମଧ୍ୟରେ ହେଇଛି। ଏବଂ ତା ଭିତରେ ଯେଉଁ ମରି ଯାଇଥିଲା ଯେଉଁ ଇଏଟା, ମୁଁ କିଛି କରିପାରିବିନି, ସେଇଟା କ'ଣ ହେଇଛି, ସୁପ୍ତ ଜାଗୃତ ହେଉଛି। କିନ୍ତୁ ମନ ଭିତରେ ଟିକେ ଦୁଃଖ ରହିଯାଇଛି, ମୋ ଇଚ୍ଛା ଅନୁସାରେ ମୁଁ କାମ କରିପାରିନି। ଏବେକା ଏକ ଦିନ, 2 ଦିନ, ତୃତୀୟ ଦିନ ଯାଇଛି। ତୃତୀୟ ଦିନ ଗଲା ଭିତରେ କ'ଣ ହେଇଛି ନା, ଗୋଟେ ଲୋକ ପାଖରେ ପହଞ୍ଚିଛି। ସେ ଗୋଟେ କମ୍ପାନୀର ସିଇଓ ଅଛନ୍ତି। ତାଙ୍କୁ ଯାଇକି ଭେଟିଛି। ସେ ଜାଣିନି ସେ ସିଇଓ ଅଛନ୍ତି ବୋଲି, କିନ୍ତୁ ତାଙ୍କ ହାତକୁ ବଢ଼େଇ ଦେଇଛି। ଯେତେବେଳେ ସେ ଧରିଛନ୍ତି, ଆର କଥାବାର୍ତ୍ତା, ବ୍ୟବହାର, ଶାଳୀନତା ଦେଖି ସେ ପଚାରିଲେ, "ତୁମେ କ'ଣ କରୁଛ? କେତେ ବାଟ ପଢ଼ିଛ? କ'ଣ କରୁଛ?" ଆଙ୍କର ସବୁ ଡିଟେଲ୍ସ ବୁଝିଛନ୍ତି। "ତୁମେ କାହିଁକି କରୁଛ?" ନା, ଆମ ଗୁରୁଦେବଙ୍କ ନିର୍ଦ୍ଦେଶ ଅଛି। ସେଠୁ ସେ କହିଲେ, "ଏଇ କାର୍ଡ଼ଟି ରଖ, ମୋ ପାଖରେ ତୁମେ ଯାଇକି ଦେଖା କରିବ।" ଏବଂ ଯାଇକି ପହଞ୍ଚିଛି। ତାର ପାଠ ଅନୁସାରେ ଉପଯୁକ୍ତ ଚାକିରିଟି ତାକୁ ମିଳିଯାଇଛି। ଏଇଥିରୁ ଆମକୁ ଶିକ୍ଷା ମିଳେ, ଆମେ ଯେଉଁ ସ୍ତର ଥାଉ, ଯେଉଁଠି ବି ଥାଉ, କାମକୁ ଛୋଟ ବଡ଼ ଭାବିବାନି। ଆମେ ସମସ୍ତେ ନିଜେ ଲକ୍ଷ୍ୟ ହାସଲ କରିବାକୁ ହେଲେ ଆମକୁ ନିଜେ କିଛି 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 କରିବାକୁ ହେବ ଏବଂ କଲେ, ଇଚ୍ଛା ଥିଲେ ଉପାୟ ଯେଭଳିଆ ମିଳେ, ଆସିଯାଏ, ସେହିପରି ଆମର ଉପାୟଟି ମିଳିଯିବ। ଏତିକି କହି ମୋର କଥା ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।